ବାବୁ ଏ ଭାତ ଦଉଥିଲା କେ ଯେ ପୁତା। ହଏ ଗୋ ଆଈ, ଭାତ ଦଉଥିଲା। ହେଲେ ହେଲେ ଏଇଟା କାଁଟା? ତୁଇ ପଇସା ଆଣିଲୁ କି ନି କହ ମତେ। ମକେ ଏଇ ମାସଟା 800 ମିଲବାର ଥିଲା। ତୁଇ ଆଣିଲୁ କି ନି ପୁତା? ହଏ ଗୋ ଆଈ ଆଣିଲି, ଯେ ପଇସା ତ ଖର୍ଚ୍ଚା ହେଇଗଲା ଗୋ ଆଈ। କେନ୍ତା କରମି ଛନ୍ କହ ହେଲେ। ହେତ୍କି ଗଦା ପଇସା କାଁ କରୁ ରେ ତୁଇ? ଗଲା ମାସେ ଭ୍ୟାଲେଣ୍ଟାଇନ୍ ୱିକ୍ ଥିଲା ଗୋ ଆଈ, ଯେ ମୁଇଁ ସାଙ୍ଗ ଗୁଟକନୁ ଉଧାର ଲାଗିଥିନି, ଯେ ସେଟାକେ ଦେଇଦେନି ଗୋ ଆଈ। ହେଁ ତୋର ବୁଆର ମୁଢ଼ି କଲୁ। ହେ ଭୂତନି ମୁଢ଼ି ଲାଗି ତୁଇ ମୋର 800 ଟଙ୍କା ଖର୍ଚ୍ଚା କଲୁ।